ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ଅଚ୍ୟୁତାନନ୍ଦ ପତିଙ୍କ ଗଳ୍ପ ଅଶୁଭ ପୁତ୍ରର କାହାଣୀର ଦ୍ୱିତୀୟ ଭାଗ। ସେଦିନ ମା ପୁଅ ଦୁଇ ଜଣ ଆମ୍ବ ଡାଳରେ ବସିଥାନ୍ତି। ଆକାଶରେ ଜହ୍ନ ନଥାଏ, ପେଚା ଛୁଆକୁ କିଛି ଭଲ ଲାଗୁନଥାଏ। ହଠାତ୍ ପାଖ ଘରର ଫାଙ୍କ ଦେଇ ଆଲୁଅ ଦିଶିଲା। ପେଚା ଛୁଆର ମନ ଉଲୁସି ଉଠିଲା, ସେ ପାଟି ଖୋଲି ଗୀତ ପଦେ ଧଇଲା। ଘର ଭିତରୁ କଡ଼ା କଡ଼ା କଥାରେ କିଏ ଗାଳି ଦେଲା, ଉଠୁଛୁ ନା ପୋଡ଼ା ମୁହଁ, ସେଠୁ ପିଠା କଡ଼ିକା ପଚି ଦାଗିଦେବି ଯେ ବୁଝିବୁ, ଦୂର ଦୂର ତତେ ଝାଡ଼ା ବାନ୍ତି ଖାଉ। ପେଚା ମା ଛୁଆ ମୁହଁରେ ଥଣ୍ଟ ଲଗାଇ ଆଉ ପାଟି ନ କରିବାକୁ କହିଲା। ପେଚା ଛୁଆ ରାଗିଗଲା, ବାହ, ଆଲୁଅକୁ ଘର ଭିତରେ ଆପଣାର ସମ୍ପତ୍ତି ଭାବି କାରବାର କରିବେ? ଆଲୁଅକୁ ଦେଖି ଆମେ ଟିକେ ଖୁସି ହେଲେ ଗାଳି ଶୁଣିବୁ? ନା, ତା ହବନି। ସେ ଝରକା ଭିତରେ ପଶି ଆଲୁଅକୁ ଛଡ଼ାଇ ଆଣିବାକୁ ବାହାରିଲା। ମା କାନ୍ଦି ବୋବେଇ ତାକୁ ସେଦିନ ଫେରାଇ ଆଣିଲା। ସଞ୍ଜ ପରେ ଘରୁ ବାହାରିବା ଆଗରୁ ସେ ତାର ଡେଣା ଦୁଇଟାକୁ ଭଲ କରି ସେଦିନ ଦେଖିନେଲା। ତାର ସବୁ ପର ଉଠିଯାଇଛି, ଗୋଡ଼କୁ ସିଧା କରି ଦୁଇ ଚାରି ଥର ନାଚିଗଲା, ବେଶ ଶକ୍ତ ଅଛି। ଥଣ୍ଟ ଗଛ ଖୋଳ ଦେହରେ ବାଡ଼ିଦେଲା, ଖୁବ୍ ଟାଣ ହୋଇଗଲାଣି। ସେ ଉଡ଼ି ଚାଲିଲା, ରାତିର ଅନ୍ଧକାର ଭିତରେ ଗୋଟେ ଖୋଲରେ ବସି ରହିଲା। ସେ ଆଉ ଘରକୁ ଫେରିବନି, ସେ ସୂର୍ଯ୍ୟ ଦେଶରେ ବୁଲିବ, ସେ ଆଲୁଅକୁ ଦଖଲ କରିବ, ସେ ଶତ୍ରୁର ମୁହାଁମୁହିଁ ହୋଇ ମୁକାବିଲା କରିବ। ରାତି ପାହି ଆସିଲା, ଦିଗ୍ବଳର ତଳଆଡ଼ୁ ନାଲି ଖରାର ପିଚକାରୀ ଉପରକୁ ଉଠିଲା। ସୂର୍ଯ୍ୟ ରାଜ୍ୟରେ ଆଲୋକର ଏହି ପ୍ରଥମ ପ୍ରବେଶକୁ ସେ କେବେ ଦେଖିନଥିଲା। ସେ ଆଖି ଖୋଲି ଆଲୁଅର ଏ କଳସବୁଡ଼ା ଉତ୍ସବକୁ ନିଜକୁ ଭୁଲି ଦେଖିବାକୁ ଲାଗିଲା। ଶହ ଶହ ଚଢ଼େଇ ଗୀତ ସାଙ୍ଗରେ ଡେଣାର ଭାଙ୍ଗ ପକାଇ ଉଡ଼ିଗଲେ। ତାରି ଶହ ଶହ ଜାତି ଭାଇ ଆଲୁଅରେ ବୁଲି ଜୀବନର ସ୍ୱାଦ ଚାଖିବେ, ଆଉ ସେ ଡରିମରି ଅନ୍ଧାର ଭିତରେ ସଢ଼ି ସଢ଼ି ମରିବ? ନା, ତା ମନ ଦମ୍ଭରେ ପୁରି ଉଠିଲା। ସୂର୍ଯ୍ୟ ଆସ୍ତେ ଆସ୍ତେ ଉପରକୁ ଉଠୁଥିଲେ, ଦିନର ଆଲୁଅ ବେଶୀ ବେଶୀ ଚଳି ଉଠିଥିଲା। ଏତେ ବଡ଼, ଏତେ ସୁନ୍ଦର ଆଲୁଅର ପୃଥିବୀରେ ତା ପାଇଁ କ'ଣ ଟିକିଏ ଜାଗା ନାହିଁ? ନା, ଆଜି ମନ ଭରି ସେ ମଉଜ କରିବ, ସେ ଆଜି ଦୁନିଆକୁ ଜଣାଇଦେବ ସେ ମଧ୍ୟ ଆଲୁଅର ପୁଅ, ତାର ମଧ୍ୟ ଏ ରାଜ୍ୟରେ ଦାବି ଅଛି। ସେ ମନ ଇଚ୍ଛା ଚାରିଆଡ଼େ ବୁଲିବାକୁ ଲାଗିଲା, ଆଖି ମେଲାଇ ଦୁନିଆର ହରେକ ରକମର ଦରବ ଟିକନିକ୍ କରି ଦେଖିନେଲା। ହଠାତ୍ ପଛଆଡ଼ୁ କିଏ ତାକୁ ଆକ୍ରମଣ କଲା, ସେ ବୁଲି ପଡ଼ିଲା। ମା ସେଦିନ ତାକୁ ତାର ଶତ୍ରୁ ବୋଲି ଚିହ୍ନେଇ ଦେଇଥିଲା, ଏଇମାନେ ତାଙ୍କଠୁ ଆଲୁଅକୁ ଛଡ଼ାଇ ନେଇଛନ୍ତି। ସେ ମଧ୍ୟ ଥଣ୍ଟକୁ ସଜାଡ଼ି ନେଇ କୁଆଟା ଉପରେ ଚଢ଼ଉ ଆରମ୍ଭ କରିଦେଲା। କୁଆଟା ପ୍ରତିରୋଧ କରୁ କରୁ ତା ଜାତିଭାଇଙ୍କୁ ଡାକ ଛାଡ଼ିଲା। ଦଳ ଦଳ କୁଆ କା କା ରେରେକାର ରଡ଼ି ଦେଇ ମାଡ଼ି ଆସିଲେ। ଏତେ ବଡ଼ ମଜବୁତ ଦଳ ଆଗରେ ସେ ରହିପାରିବନି ବୋଲି ବୁଝିପାରିଲା। ଆଗରେ ଦିଶୁଥିବା କୋଠାଘର ଆଡ଼କୁ ଖୁବ୍ ଜୋରରେ ଡେଣା ହଲାଇ ସେ ଛୁଟିଗଲା। କାନ୍ଥର ଗୋଟାଏ ଛୋଟ ଗଳା ବାଟ ଦେଇ ସେ ଗଳିଗଲା। ଘର ଭିତର ପାଖ ପର୍ଯ୍ୟନ୍ତ ସେ ପଶିଗଲା। ବାହାରେ ଏଣେ କୁଆଗୁଡ଼ାକ ଭେଳା ଭେଳା ହେଉଥାନ୍ତି, ସେ ଟିକିଏ ନିଶ୍ଚିନ୍ତ ହୋଇ ସେଠି ବସିଲା। ଟିକିଏ ସୁବିଧା ମିଳୁ, ଶତ୍ରୁର ଦଳ ଭାଙ୍ଗିଯାଉ ସେ ବି ପ୍ରତିଶୋଧ ନେଇ ଜାଣେ, ସେ ଆଜି ଆଲୁଅ ରାଜ୍ୟରୁ ତାର ପାଉଣା ଆଦାୟ କରିବ। ସେ ଅନ୍ଧାରର ଅଭିଶାପ ନୁହେଁ, ସେ ଆଲୁଅର ସନ୍ତାନ, ସେ ଆଜି ଆଲୁଅକୁ ମନମାନି ନିଶ୍ଚୟ ଉପଭୋଗ କରିବ। କୋଠା ଘର ଭିତରେ ପଲଙ୍କର ମୋଟା ଗଦି ଉପରେ ଧନବୀର ଧୀରୁମଲ୍ଲ ଶୋଇଛନ୍ତି, ତୁହାକୁ ତୁହା ହେଇ ଜ୍ୱରର କମ୍ପ ତାଙ୍କ ଉପରକୁ ମାଡ଼ି ଆସୁଛି। ଧୀରୁମଲ ବ୍ୟସ୍ତ ହୋଇ ପଡ଼ୁଛନ୍ତି, ଜ୍ୱରର ବିନ୍ଧା ଚିଟିକା ଭିତରେ ପିଟି ଛାଟି ହୋଇ ସେ ମଝିରେ ମଝିରେ ଚିତ୍କାର ଛାଡ଼ୁଛନ୍ତି। ଦେଖ, ସୋରିଷ ତେଲରେ ଯେମିତି 80% ଅଗ୍ରା ମିଶେ, ହଁ, ମଦନା ବାରିକ ଉପରେ ଆଉ ଯେପରି 5 ନମ୍ବର କେସ୍ ଦାୟର ହେବ, ଶଳାର ଭଉଣୀ ଚନ୍ଦ୍ରମା ଭାରି ସତୀ ଦେଖେଇ ହେଉଛି,
ମୁଁ ଟିକିଏ ଶ୍ରଦ୍ଧାରେ ହାତ ପକେଇଦେଲି ବୋଲି ଶାଳି ମାଇକିନା ମୋତେ ମାରିବାକୁ ଉଠୁଥିଲା। ଶୁଭୁଛି, 20 ଜଣ ଗୁଣ୍ଡା ପଠାଇ ପ୍ରିୟ ମିଶ୍ର ବିଲରୁ ଧାନ କାଟି ଆଣ, ପଇସାକୁ ପରବାୟର କରନି, ପାଠ ଦିଅକ୍ଷର ପଢ଼ିଛି ବୋଲି ଶାଳ ମୋତେ ନମସ୍କାର କରିବନି। ଏଠି ଆସି ଶୁଣ, 100 ଭରି ଚୋରା ଅଫିମ ଦେବ ବୋଲି ସେ କଲିକତିଆ ବଙ୍ଗାଳୀ କହିଯାଇଛି, ତାକୁ ଟିକେ ରଖିଥିବ ତ, ଆଖି ରଖିଥିବ ତା ଉପରେ। ଏଇମାନେ ଆଲୋକ ରାଜ୍ୟର ନାମଜାଦା ଲୋକ, ୟାଙ୍କ ପାଇଁ ସୂର୍ଯ୍ୟ ତାଙ୍କର ସବୁଦିନ ଆଲୋକ ଦିଅନ୍ତି। ପେଚା ଛୁଆ ଆଖି ଖୋଲି ଭଲ କରି ଚାହିଁଲା। ହଠାତ୍ ଧୀରୁମଲଙ୍କ ବିଛଣା ପାଖରୁ ଜଣେ ଆଲୋକ ରାଜ୍ୟର ସଚ୍ଚୋଟ ସଚ୍ଚା କର୍ମୀଙ୍କ ଆଖି ପେଚା ଛୁଆ ଉପରେ ପଡ଼ିଗଲା। ଅଶୁଭ ଅଶୁଭ ମହାବିତ୍ପାତ ଯୋଗ ଘରେ ଉଲ୍ଲୁକ ବସିଲା। ମାଲିକ ବେମାର ପଡ଼ିଛନ୍ତି, କର୍ମୀ ବ୍ୟସ୍ତ ହୋଇ ପାଟି କମ୍ପାଇଲେ। ଗୋଟାଏ ଲମ୍ବା ବାଉଁଶ ଆଣି ବେଚାରା ପେଚା ଛୁଆକୁ ଖେଞ୍ଚି ଖେଞ୍ଚି ତଡ଼ି ଦିଆଗଲା। 2 ଯାକ ଡେଣା ତାର ଜଖମ ହୋଇଗଲା। ସେ କଷ୍ଟମଷ୍ଟେ ଡେଣା ଟେକି କୋଠା ଉପରେ ଯାଇ ବସିଲା। ଗଛ ଉପରୁ କେତେଟା କୁଆ ଆସି ଚଢ଼ାଉ ଆରମ୍ଭ କରିଦେଲେ। କୁଆଙ୍କ ପାଟି ଶୁଣି ଜଣେ ଚାକର କୋଠା ଉପରକୁ ଯାଇ ବାଡ଼ିରେ ପେଚା ଛୁଆଟି ଉପରେ ପାହାରେ ଲଗାଇଲା। ଛୁଆଟା ତଳକୁ ଗଳି ପଡ଼ିଲା। ପେଚାଟା ବସିଛି ବୋଲି କୋଠା ଉପରେ ବେଞ୍ଚାଏ କୁଟା ଜାଳି ହଳଦୀ ପାଣି ପକାଇ ତାହାକୁ ଲିଭେଇ ଦିଆଗଲା। ଯାହା ହେଉ, ଅରିଷ୍ଟି କଟିଗଲା। କୁଆପଲ ଅଶକ୍ତ ପେଚା ଛୁଆ ଉପରେ ଆକ୍ରମଣ ଚଳାଇଦେଲେ। ପେଚା ଛୁଆଟିର ଡେଣା ମୂଳରୁ ଥୋଡ଼ା ଥୋଡ଼ା ରକ୍ତ ତଥାପି ଝରି ପଡ଼ୁଥିଲା। ସେ ଥରେ ଉପରକୁ ଚାହିଁଲା। ସୂର୍ଯ୍ୟ ଉପରେ ଯଥେଷ୍ଟ ଆଲୋକ ଦେଉଛନ୍ତି। ଖୁବ୍ କଷ୍ଟରେ ଉଠିପଡ଼ି ସେ ତା ବସା ଆଡ଼କୁ ମୁହାଁଇଲା। ଖୋଲ ଯାଏଁ ଉଠିପାରିଲାନି, ଗଛ ମୂଳରେ ପଡ଼ିଗଲା। ମା ତାର ପୁଅ ଆସିନି ବୋଲି କାଲୁବାଲୁ ହୋଇ ଚାହିଁ ବସିଥାଏ। କ'ଣ କରିବ, ଦିନଟାରେ ଛୁଆଟା କେଉଁଠି ଆଶ୍ରା ନେବ। ମାଆର ମନଟା ଏଣୁତେଣୁ ଭାବି ଭାବି ଗୋଳେଇ ଘାଣ୍ଟି ହେଉଥାଏ। ପୁଅର ପାଟି ଶୁଣି ସେ ଗଛମୂଳକୁ ଧାଇଁ ଆସିଲା। ପୁଅର ରକ୍ତ ଜୁଡ଼ବୁଡ଼ ଦେହ ଦେଖି ପାଟିରୁ ତାର କଥା ବାହାରିଲାନି। ପେଚା ଛୁଆଟି ଥରେ ଉପରକୁ ଚାହିଁଲା। ଗଛ ଉପରେ ବଣି ଛୁଆ ସବୁ ଡେଇଁ ଡେଇଁ ଗୀତ ବୋଲୁଥିଲେ। ସୂର୍ଯ୍ୟ ଆକାଶ ଦେହରୁ ଆଲୁଅ ପୃଥିବୀ ଉପରକୁ ଖସାଇ ପକାଉଥିଲେ। ପେଚା ଛୁଆ ମାଆକୁ ପାଖକୁ ଡାକି ମା ଗୋଡ଼ରେ ମୁଣ୍ଡ ଗଡ଼େଇ ଗଡ଼େଇ କହିଲା, ମା ତୁ କାନ୍ଦନା, ମୋର ଆଉ ଭାଇ ହେଲେ ତାଙ୍କୁ କହିବୁ, ତାଙ୍କ ଭାଇ ଆଲୋକ ରାଜ୍ୟ ଜୟ କରିବାକୁ ଯାଇ ବୀର ପରି ମରିଛି। ପେଚା ଛୁଆଟି ସବୁଦିନ ପାଇଁ ଆଖି ବୁଝିଦେଲା। ସୂର୍ଯ୍ୟ ତାଙ୍କ ଦୁନିଆ ଉପରେ ବେଶୀ ବେଶୀ ଆଲୁଅ କୁଢ଼େଇ ଦେଉଥିଲା।